ଜୟ ଜଗନ୍ନାଥ। ବର୍ତ୍ତମାନ ରାତି 12:15। ମାନେ ବିଶ୍ୱାସ କରିବେନି, ଏମିତି ମୁଁ ଡେରିରେ ଟିକେ ଶୁଏ, କିନ୍ତୁ ବର୍ତ୍ତମାନ ମୁଁ ଗୋଟେ ନ୍ୟୁଜ୍ ଲେଖୁଥିଲି। କାଲି ଗୋଟେ ଷ୍ଟୋରି ଥିଲା, ଲେଖୁଥିଲି। କିନ୍ତୁ ବିଶ୍ୱାସ କରିବେନି, ଯେତେବେଳେ ମାନେ କ'ଣ କହିଲେ, ନ୍ୟୁଜ୍ ଖାଲି ଆସିଲା, ମୁଁ ବି କିଛି କିଛି ଅପଡ଼େଟ୍ କରୁଛି। ଯାହା ନ୍ୟୁଜ୍ ଆସୁଛି ତାକୁ ଅପଡ଼େଟ୍ କରୁଛି କେତେଟା ଗ୍ରୁପ୍ରେ। ବିଶ୍ୱାସ କରିବେନି, ବର୍ତ୍ତମାନ ପାକିସ୍ତାନ ପୁରା ଅନ୍ଧାର ଅବସ୍ଥାରେ ଅଛି ଆଉ ଆମର ଭାରତର ଲଢ଼ୁଆ ବିମାନ ଆଉ ଜେଟ୍ ଏୟାରୱେଜ୍ ଆଉ ନୌସେନା ହୁଅନ୍ତୁ କି ସ୍ଥଳ ସେନା, ଆକାଶ ସେନା, ଆକାଶ ବାହିନୀ ସମସ୍ତେ ଲାଗି ପଡ଼ିଛନ୍ତି ଯେ ପାକିସ୍ତାନକୁ ତାକୁ ଦେଖେ ଦମ୍ ଦେଖାଇବେ ଯେ ଭାରତ କ'ଣ। ମାନେ ବିଶ୍ୱାସ କରିବେନି, ମୋ ନିଦ ଆଉ ଆସିଲାନି। ତେଣୁ ମୁଁ ବାଧ୍ୟ ହୋଇ ଭଗବାନଙ୍କୁ ଟିକେ, ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ, ତ ଜଗନ୍ନାଥଙ୍କୁ ମୁଁ ଗୋଟିଏ ଜିନିଷ ଖାଲି ଡାକିଲି ଯେ ପ୍ରଭୁ, ଯେ ଆମ ଭାରତୀୟ ସେନାର କାହାରି ବି ଟିକେ ବି କିଛି ଆଞ୍ଚ ନ ଆସୁ, କାହିଁକି ନା ଆମର ସେନା ଆମର ସୁରକ୍ଷା ପାଇଁ ରହିଛନ୍ତି। ତେଣୁ ସମସ୍ତଙ୍କୁ ମୋର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ଆପଣମାନେ ଏଇ ରାତିରେ ଆମେ ସିନା ଶାନ୍ତିରେ ଶୋଉଛୁ, କିନ୍ତୁ ଥରୁଟେ ଭାବନ୍ତୁ, ବର୍ତ୍ତମାନ ବହୁତ ବଡ଼ ସଙ୍ଗୀନ ପରିସ୍ଥିତିରେ ବର୍ତ୍ତମାନ ଦେଶ ସେଠି ଆକ୍ରମଣ କରିଚାଲିଛି। ସଙ୍ଗୀନ ପରିସ୍ଥିତି ବର୍ତ୍ତମାନ ସେଇଠି। ବର୍ତ୍ତମାନ ଆମର ସେନାର ଯେଉଁ ପରିବାର ବି ବହୁତ ଚିନ୍ତାରେ ରହୁଛନ୍ତି। ମୁଁ ବର୍ତ୍ତମାନ ଆମର ଦୁଇ ଭାଇଙ୍କୁ ଫୋନ୍ ଲଗେଇଥିଲି, କିନ୍ତୁ କେହି ଉଠଉନାହାନ୍ତି, କାହିଁକିନା ସମସ୍ତେ ଫୋନ୍ ସେଠୁ ଏଲାଉ ନାହିଁ। ତ ସମସ୍ତଙ୍କର ବର୍ତ୍ତମାନ ଆଉ ସବୁ ବନ୍ଦ ହେଇକିନା ତାଙ୍କର। ତେଣୁ ବହୁତ ଅସୁବିଧାରେ ସେମାନେ ବି। ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି, ବହୁତ ଜୋରସେ ଆକ୍ରମଣ କରୁଛି ଭାରତ ଆଉ ସବୁଥିରେ ଭାରତର କିନ୍ତୁ ସକାରାତ୍ମକ ଆଉ ପଜିଟିଭ ଯେ ଆସୁଛି, ଯେଉଁ ରେଜଲ୍ଟ ଆସୁଛି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଏତିକି ଅନୁରୋଧ ମୋର ଯେ ଆପଣମାନେ ସମସ୍ତେ ଆଜି ଚାଲନ୍ତୁ ଏଇ ରାତିରେ ଟିକେ ଶୋଇବା ଆଗରୁ କିମ୍ବା ଯଦି ବି କିଏ ନ ଶୋଉଛନ୍ତି, ତ ଭଗବାନଙ୍କୁ ଟିକେ ପ୍ରାର୍ଥନା କରିବା ଯେ ଆମର ଭାରତର ସୁରକ୍ଷା କୁ, ଆମର ସୁରକ୍ଷା ବଳୟକୁ ଶତ୍ରୁ ଦମନ ଭେଦ ନ କରି ଆମେ ଶତ୍ରୁକୁ ଭେଦ କରିବା। କାହିଁକିନା ଏବେ ବର୍ତ୍ତମାନ ମୁଁ ଟିଭିରେ ବର୍ତ୍ତମାନ ଦେଖୁଛି, ଆପଣଙ୍କର ଅଲରେଡ଼ି ପାକିସ୍ତାନରେ ବହୁତ ଜୋରସେ ତାଙ୍କର ଅନ୍ଧାର ହେଇଗଲାଣି। ତାଙ୍କର ବହୁତ କେତେଟା ନ୍ୟୁଜ୍ ଚ୍ୟାନେଲ୍ ଦେଖାଉଛନ୍ତି, ତ ତାଙ୍କର ବିମାନ ବନ୍ଦର, କରାଚି ବିମାନ ବନ୍ଦର ବି ଘନ ଘନ ଆକ୍ରମଣ ଚାଲିଛି। ତେଣୁ ଆମେ ଯାହା ବି ଶୁଣୁଛୁ, ଦେଖନ୍ତୁ, ଆମେ ଚାହୁଁନୁ କେବେ ହେଲେ ଯୁଦ୍ଧ କରିବା ପାଇଁ। ଆମେ ସବୁବେଳେ ଶାନ୍ତି ଚାହୁଁ, ଶାନ୍ତିପ୍ରିୟ ଭାରତୀୟ ଆମେ। କିନ୍ତୁ ବେଳେବେଳେ ଶତ୍ରୁ ପକ୍ଷ ଏତେ ଆମକୁ କଷ୍ଟ ଦିଅନ୍ତି, ଏତେ ଆମ ସହିତ ଲାଗନ୍ତି, ବାଧ୍ୟ ହୋଇ ଆମେ ଉପରେ ବିଶ୍ୱରୂପ ଦେଖୁ। ଭାରତ କେବେ ହେଲେ ଚାହିଁ ନାହିଁ ଯେ କେବେ ହେଲେ ଯୁଦ୍ଧ ଚାହିଁ ନାହିଁ, କିନ୍ତୁ ଏହା ହିଁ କରିକି ଦେଖୁଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ ଯେ ଭଲରେ ଭଲରେ ଆମର ସୈନ୍ୟବାହିନୀ ସମସ୍ତେ ଯୁଦ୍ଧ ଠିକ୍ ଭାବେ କରିକି ତାଙ୍କର ଗନ୍ତବ୍ୟସ୍ଥଳକୁ ଫେରି ଆସନ୍ତୁ। ଆଉ କାଲିର ସକାଳ ଦେଖିଲା ବେଳକୁ ମାନେ ଭାରତ ବିଶ୍ୱରେ ଏମିତି ଗୋଟେ ଶକ୍ତି ଉପରେ ଉଭା ହେଉ, ଯେଉଁଠି ସେ ସେମାନେ ଜାଣନ୍ତୁ ଯେ ଭାରତ ସହିତ ଲାଗିଲେ କ'ଣ ହୁଏ ସେ। କାହିଁକି ନା ଆଜି ଆମେ ସମସ୍ତେ ଭାରତୀୟ ହେଇ ପ୍ରାର୍ଥନା କରିବା। ଆମ ଆପଣମାନ ସମସ୍ତଙ୍କୁ ମୋର ଅନୁରୋଧ, ଆମେ ହିନ୍ଦୁ ହଉ, ମୁସଲିମ ହଉ, ଖ୍ରୀଷ୍ଟ ହଉ, ଇସାଇ ହଉ, ଯିଏ ବି ହଉ, ଯିଏ ଯେଉଁ ଧର୍ମର ହୁଅନ୍ତୁ, ଆଜି ଆମେ ସମସ୍ତେ ଏକ। ଆଜି ଆମେ ସମସ୍ତେ ଭାରତୀୟ, ଭାରତୀୟର ଏକତାର ପରିଚୟ ଦେବା। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ ଭଗବାନଙ୍କୁ ଡାକିବା ଏଇ ରାତିରେ, ଯେମିତି ଆମର ସେନା ଏଇ ରାତିରେ ଯାଇଛନ୍ତି, ସେଠି ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ତେଣୁ ସମସ୍ତେ ଆମ ଡାକିବା, ସେମାନେ ତାଙ୍କର କର୍ତ୍ତବ୍ୟ ପଥରେ ଠିକ ରଙ୍ଗ ଉଭା ହୁଅନ୍ତୁ ଆଉ ଆମକୁ ସୁରକ୍ଷା ପ୍ରଦାନ କରନ୍ତୁ। ତେଣୁ ସମସ୍ତେ ଆସନ୍ତୁ, ଏଇ ପ୍ରାର୍ଥନା କରିବା, ଯେମିତି ଭଲରେ ଭଲରେ ଆମର ଭାରତୀୟ ସେନା ତାଙ୍କ କର୍ତ୍ତବ୍ୟ କରନ୍ତୁ। ଆଉ ଯେଉଁମାନେ ପହଲଗାମରେ ଆମକୁ ଦେଖେଇଥିଲେ, ବନ୍ଧୁକର ମୁନ ଦେଖେଇଥିଲେ, ବନ୍ଧୁକର ଗୁଳି ଦେଖେଇଥିଲେ, ସେମାନେ ବର୍ତ୍ତମାନ ଗୋଳା ବାରୁଦ, ମିସାଇଲ ଆଉ ବିଭିନ୍ନ ପ୍ରକାର ବୋମାର ଭୟାବହ ଆଉ ଲୋମହର୍ଷଣକାରୀ ଆକ୍ରମଣ ଦେଖୁଛନ୍ତି। ତେଣୁ ସେମାନେ ଜାଣିବା ଦରକାର ଯେ ଭାରତ କ'ଣ। ତେଣୁ ସମସ୍ତେ ପ୍ରାର୍ଥନା କରିବା ଯେ ଆମ ସୈନ୍ୟବାହିନୀ ବିଜୟର ଟୀକା ତିଳକ ପିନ୍ଧି କାଲି ସକାଳେ ଉଭା ହଉ। ଏତିକି ଆପଣମାନଙ୍କୁ ପ୍ରାର୍ଥନା। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।